Hello guys, welcome to my new vlog. ଆଜି ଆମେ ପଢ଼ିବା ବାଇବେଲର ଗୀତ ସଂହିତା 14 ପର୍ବ, 1 ଠାରୁ 7 ପର୍ଯ୍ୟନ୍ତ ପାଠ କରିବା। ମୁଁ ସର୍ବପ୍ରଥମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଜଣାଇ ଆଉ ମୋତେ ସପୋର୍ଟ କରୁଥିବା ଆଉ ଦେଖୁଥିବା ସମସ୍ତଙ୍କୁ ପ୍ରେଜ୍ ସାଲ୍ୟୁଟ୍ ଜଣାଇ ଆଜିକାର ଗୀତ ସଂହିତା 14 ପର୍ବ, 1 ଠାରୁ 7 ପର୍ଯ୍ୟନ୍ତ ପାଠ କରୁଛି। ମୁଁ ପାଠ ଆରମ୍ଭ କରୁଛି। ମୂଢ଼ ମନେ ମନେ କହିଅଛି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ସୁକର୍ମକାରୀ କେହି ନାହିଁ। ବିବେଚନା ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ସେ ସମସ୍ତେ ବିପଥ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା ଜଣେ ହେଁ ନାହିଁ। ଅଧର୍ମଚାରୀ ସମସ୍ତଙ୍କ କି କିଛି ଜ୍ଞାନ ନାହିଁ। ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ତୁମ୍ଭେମାନେ ଦୁଃଖୀର ମନ୍ତ୍ରଣାକୁ ଲଜ୍ଜାର ବିପକ୍ଷ କରୁଅଛ, ମାତ୍ର ସଦାପ୍ରଭୁ ତାହାର ଆଶ୍ରୟ ଅଟନ୍ତି। ଆହା, ସିଓନ ଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣିଲେ, ଯାହାକୁ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ। ଏ ଛୋଟ ବାକ୍ୟ ପଢ଼ିଥିବାରୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍। ପ୍ରଭୁ ମୋତେ ଏ ପ୍ରକାର ହିଁ ଆଶୀର୍ବାଦ କରୁଥାନ୍ତୁ, ମୁଁ ଯେମିତିକି ତାଙ୍କ ନିମନ୍ତେ ଆଗକୁ ବଢ଼ିବି ଆଉ ବାକ୍ୟ ପ୍ରଚାର କରିପାରିବି। ସେଥିପାଇଁ ତମେମାନେ ମୋ ପାଇଁ ପ୍ରାର୍ଥନା କରିଦିଅନ୍ତୁ ଆଉ ପ୍ରଭୁ ମୋତେ ଆଶୀର୍ବାଦ କରୁଥାନ୍ତୁ। ଏତିକି କହି ମୁଁ ରହିଲି। ଦେଖା ହବା କାଲିକି, ସେ ପର୍ଯ୍ୟନ୍ତ ବାଏ।